जय बजरंगबाली भिडियो देखुଥିବା समस्त मौसा मासी भाई भौणी मानक मोर विनम्र नमस्कार। ଏବେ ଆଜି ଫାଷ୍ଟ ମୁଁ କହିବାକୁ ଯାଉଛି ଯେଉଁ ଟପିକ୍ ସେଇ ଟପିକ୍ ହେଲା ଆମେ କେମିତି ଆମର ଯେଉଁ ଅଛି ଇନଷ୍ଟାଗ୍ରାମ ନା ଇନଷ୍ଟାଗ୍ରାମ ଅଛି ଇନଷ୍ଟାଗ୍ରାମ ବାୟୋ ଗୋଟେ ଲଗାନ୍ତି ନା ଇଏ ଅମୁକ ସାହୁ ଇଏ ଝିଅ ସେଟା ଝିଅ ମୁଁ ମୋ ବାପାର ବଡ଼ ଝିଅ ମାନେ ଏଇଭଳି କିଛି ଯୋଉ ଥାଏ ସେଇ ଜିନିଷଟା ମୁଁ ଆପଣଙ୍କୁ ଆଜି ବତେଇବି। ଫାଷ୍ଟ ସିମ୍ପଲି ଏବେ ଆମର କିଛି କରିବାର ନାହିଁ ଆମେ ଯିବାର ଅଛି ଆମର ଗୁଗଲ କ୍ରୋମ ବ୍ରାଉଜର ସିମ୍ପଲି ଗୁଗଲ ହିଁ ଠିକ୍ ଅଛି। ଏଇ ଗୁଗଲରେ ଯାଇପାରିବେ ଆପଣ କିମ୍ବା ଏଇ ଗୁଗଲରେ ଆପଣ ଯାଇପାରିବେ। ଯଦି ଆପଣମାନେ ଯଦି ପୁଅ ହେଇଥିବେ ଇନଷ୍ଟାଗ୍ରାମ ବାୟୋ ଫର୍ ବଏଜ୍ ସିମ୍ପଲି ଏଠି ଆମେ ମାରିବା ଇନଷ୍ଟାଗ୍ରାମ ବାୟୋ ଫର୍ ବଏଜ୍। ଆକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି କିଛି ଆସିବ। ଫାଷ୍ଟ ଅପସନ୍ ଆପଣଙ୍କୁ ଆସିବ, ସେକେଣ୍ଡ ଅପସନ୍, 3 ନମ୍ବର ଅପସନରେ କ୍ଲିକ୍ କରିବା। ଯେମିତି କ୍ଲିକ୍ କଲେ ୱେବସାଇଟ୍ ଆମର ଖୋଲିଗଲା। ଏ ଲେଖାଯାଇଛି 100 ବେଷ୍ଟ ଇନଷ୍ଟାଗ୍ରାମ ବାୟୋ ଫର୍ ବଏଜ୍ ଷ୍ଟାଇଲିଶ ଆଣ୍ଡ ଆଟିଟ୍ୟୁଡ୍ ବାୟୋ ଫର୍ ଇନଷ୍ଟା 2022। ଏହା 2022ରେ ଆସିଛି ହେଲା। ଆପଣମାନେ କିଛି କରିବେ ସ୍କ୍ରୋଲ ଡାଉନ୍ କରି ଯିବେ। ଏ ଲେଖାଯାଇଛି ଇନଷ୍ଟାଗ୍ରାମ ବାୟୋ ଫର୍ ବଏଜ୍ 2022 ଷ୍ଟାର୍ଟ ହେଲା। ଇନଷ୍ଟାଗ୍ରାମ ଅଫିସିଆଲ ଆକାଉଣ୍ଟ ଆଇ ଲଭ୍ ଫିଟନେସ୍ ଫଟୋଗ୍ରାଫି ବିଜନେସ୍ ସିଙ୍ଗଲ ଆଇ ହେଟ୍ ଲଭ୍ ଇନଷ୍ଟାଗ୍ରାମ ବାୟୋ ଫର୍ ବଏଜ୍ ଆଟିଟ୍ୟୁଡ୍ ଇନ୍ ହିନ୍ଦୀରେ ଲେଖା ହେଇଛି। ତାପରେ ଏଠି ଲେଖା ହେଇଛି ଇନଷ୍ଟାଗ୍ରାମ ଭିଆଇପି ବାୟୋ। ଆପଣମାନଙ୍କ ଇନଷ୍ଟାଗ୍ରାମ ଭିଆଇପି ଆକାଉଣ୍ଟ ଏଇଟା ଭିଆଇପିର ମାନେ ହେଲା ଏଇ ଜିନିଷଟା ଯେଉଁ ଥାଏ ଏଇଟା ହେଲା ଆମ ଭିଆଇପିଟା। ଭିଆଇପି ଆକାଉଣ୍ଟରେ ଯିବ ତାପରେ ଆସିବ ମହାକାଳ ଇନଷ୍ଟାଗ୍ରାମ ଫର୍ ବାୟୋ। ମହାକାଳ ଉପରେ ଯେଉଁ ଅଛି ଠାକୁରଙ୍କ ସେଇଟା ବାଳକମାନେ ପିଲାମାନଙ୍କ ପାଇଁ ଅଛି। ତାହେଲେ ସେ ବେଷ୍ଟ ଇନଷ୍ଟାଗ୍ରାମ ବାୟୋ ଫର୍ ୱିଥ୍ ଇମୋଜି ଏ ଇମୋଜି ଉପରେ ଖାଲି ବାୟୋ ଦେଇପାରିବେ। ତାପରେ ଷ୍ଟାଇଲିଶ ବାୟୋ ଫର୍ ଇନଷ୍ଟାଗ୍ରାମ ବାୟୋ ଫର୍ ବୟ ଇନ୍ ହିନ୍ଦୀରେ ଏଇଭଳିଆ ଏଠି କପି ପେଷ୍ଟ କପି ମାରିପାରିବେ। ଟେଲିଗ୍ରାମ କାହାକୁ ସେୟାର, ହ୍ୱାଟ୍ସଆପ୍ରେ ସେୟାର, ଫେସବୁକ୍ରେ ସେୟାର। ଇନଷ୍ଟାଗ୍ରାମ ବାୟୋ ଫର୍ ୱିଥ୍ ଇମୋଜିରେ ବି ବାୟୋ ଆପଣମାନେ ପାଇବେ। ସ୍ୱାଗ ଆଟିଟ୍ୟୁଡ୍ ବାୟୋ ଫର୍ ଇନଷ୍ଟାଗ୍ରାମ ବାୟୋ ବେଷ୍ଟ ବାୟୋ ଫର୍ ଇନଷ୍ଟାଗ୍ରାମ ଆଟିଟ୍ୟୁଡ୍ ବାୟୋ ଫର୍ ଇନଷ୍ଟାଗ୍ରାମ ବେଷ୍ଟ ବାୟୋ ଫର୍ ଇନଷ୍ଟାଗ୍ରାମ ଫର୍ ବଏଜ୍ ବାୟୋ ଫର୍ ଇନଷ୍ଟାଗ୍ରାମ ଫର୍ ବୟ ଆଟିଟ୍ୟୁଡ୍ ଇନଷ୍ଟାଗ୍ରାମ ବାୟୋ ଫର୍ ବଏଜ୍ ଇନଷ୍ଟାଗ୍ରାମ ବାୟୋ ଫର୍ ବଏଜ୍ ଆଟିଟ୍ୟୁଡ୍ ବେଷ୍ଟ ଆଣ୍ଡ ଲେଟେଷ୍ଟ ଇନଷ୍ଟାଗ୍ରାମ ବାୟୋ ଫର୍ ବଏଜ୍ ଏଇଭଳି ଆସିବ। ଆପଣ ଯଦି ଏଇଟାକୁ ନ ଚାହାଁନ୍ତି ଏଇଟା ପୁଅମାନଙ୍କର ଗଲା ଆପଣ ସିମ୍ପଲି ଝିଅମାନଙ୍କର କରିବେ। ଗାର୍ଲସର କ୍ଲିକ୍ କରିବେ। ଏଠି ଆସିଲା ହାରି ଏଠି ସିମ୍ପଲି ୱେବସାଇଟ୍ର ଏଇଭଳି ଆସିଲା। ଫାର୍ଷ୍ଟ ସେକେଣ୍ଡ ଏଣ୍ଡ ଥାର୍ଡ଼ରେ ଏଇଠି ବି ଥାର୍ଡ଼ରେ କ୍ଲିକ୍ କରିବେ। ଥାର୍ଡ଼ରେ ବି ସେମ୍ ଆପଣଙ୍କର ଥାର୍ଡ଼ ସେମ୍ ବି ଦେଖାଯିବ। ଇନଷ୍ଟାଗ୍ରାମ ଯେମିତି ଏଠି ଥିଲା ସେମିତି ବି ଡିଟୋ ଏଠି ଅଛି, ଖାଲି ଏଠି ଚେଞ୍ଜ ହେଇଛି। ଆଟିଟ୍ୟୁଡ୍ ଇନଷ୍ଟାଗ୍ରାମ ବାୟୋ ଫର୍ ଗାର୍ଲସ ଏଣ୍ଡ ଏଠି ଅଛି କ'ଣଟା ଆଉ ଅଛି ଏଇଠି ବି ଅଛି ଇନଷ୍ଟାଗ୍ରାମ ବାୟୋ ଫର୍ ଗାର୍ଲସ ଇନ୍ ହିନ୍ଦୀ ଷ୍ଟାର ବାୟୋ ୱିଥ୍ ଇମୋଜି ଫର୍ ଗାର୍ଲସ ଶର୍ଟ ଆଟିଟ୍ୟୁଡ୍ ବାୟୋ ଫର୍ ଇନଷ୍ଟାଗ୍ରାମ ଗାର୍ଲସ କିଟ୍ ଟୁଗେଦର ଇନଷ୍ଟାଗ୍ରାମ ବାୟୋ। ହ୍ୟାଲୋ ଭାଇ ଭଉଣୀ ମଉସା ମାଉସୀମାନେ ଭିଡ଼ିଓ ଏମିତି ଥିଲା। ଆପଣମାନେ କେମିତି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଭଲ ଦେଖାଯିବ ଆପଣମାନଙ୍କ ଇନଷ୍ଟାଗ୍ରାମ ଆଇଡି ମୁଁ ଏବେ ଦେଖାଉଛି ମୋର କେମିତି ମୁଁ କରୁଛି। ଆପଣ ଦେଖିପାରିବେ ଏଇଭଳି କିଛି ମୋବାଇଲ ପାଗଳ ସାଇଲେଣ୍ଟ ଡଗ୍ ବଏଜ୍ ଅନସିନ୍ ରୋଲ୍ ମୋବାଇଲ ପାଗଳ ଏଇଟା ମୋର ନେମ୍ଟା ଆଉ ସାଇଲେଣ୍ଟ ଡଗ୍ ବାଳଙ୍କ ବୟ ଏଇଟା ସବୁ ଆମର ବାୟୋ। ଏଇଟା ହେଲା ମୋ ୟୁଟ୍ୟୁବ୍ ଲିଙ୍କ୍। ଏଇଭଳି ହିଁ କିଛି ଥିଲା ଆପଣମାନଙ୍କ ଯାଇକି ଦେଖିଦେବେ। ମଉସା ମାଉସୀମାନେ ଭାଇ ଭଉଣୀମାନେ ଭିଡ଼ିଓଟି ଦେଖିଦେଲେ ଆଉ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିକି ଭଲ କମେଣ୍ଟ କର ଆଉ ବହୁତ ଟଙ୍କା ସେୟାର କର ଯେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ବହୁତ ଟଙ୍କା ସେୟାର କର। ଭିଡ଼ିଓ ଦେଖ ଯଦି କିଛି ନ ବୁଝିପାରିଲ କମେଣ୍ଟ କର ମୁଁ ପୁଣି ଆପଣମାନଙ୍କୁ ଭିଡ଼ିଓ ନେକ୍ସଟ ଜଣାଇବି ମାନେ ଭିଡ଼ିଓ କେମିତି କ'ଣ ଥିଲା। ଆଉ ଭଲ ଲାଗିଲା ମାନେ ପ୍ଲିଜ୍ ଆପଣମାନେ ଲାଇକ୍ ହିଁ କରିକି ଯିବେ ହେଲା। ଆଉ କ'ଣ କହିବି ଆଉ ତ କିଛି କହିବିନି ଆପଣମାନେ ହିଁ ଦେଖିବେ ଏଇଭଳି କିଛି ଥିଲା। ଆଉ ଭିଡ଼ିଓକୁ ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ ନ୍ୟୁ ୟୁଜର୍ ଯେ ବିନା ସବସ୍କ୍ରାଇବରେ ଯାଆନି ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଯାଅ। ସବୁଦିନ ମୁଁ ଗୋଟେ ବା ଦୁଇଟା ଭିଡ଼ିଓ ଆଣିବି କୌଣସି ଟେକ୍ ରିଲେଟେଡ୍ ଟିରିଓକୁ ଦେଖିଦିଅ ନ ହେଉଛି ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ବଜରଙ୍ଗବାଲି କି।